ଜୁହାର all my viewers, welcome and welcome back to my channel. ଚାଲନ୍ତୁ, ଆଜି ଗୋଟେ କ୍ରିସ୍ପି କ୍ରିସ୍ପି ଆଲୁ ପେଟିସ୍ ବନେଇବା। ଆପଣମାନେ ଯେତେବେଳେ ଦୋକାନରେ ଦେଖୁଥିବେ, ଭାବୁଥିବେ ଲେୟର୍ ସବୁ ବନୁଛି କେମିତି। ଚାଲନ୍ତୁ, ଆଜି ସେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। କିଛି ମଇଦାରେ ଟିକେ ଲୁଣ, ଟିକେ ରିଫାଇଣ୍ଡ ଅଏଲ୍ କି ଘିଅ ଯାହା ବି ପକେଇକି ତାକୁ ବହୁତ ଭଲସେ ମ୍ୟାସ୍ କରିନେବେ। ତାପରେ ମଇଦାଟା ଟିକେ ସଫ୍ଟ ରଖିକି ଭଲସେ ଦଳି ଦେଇକି କିଛି ଟାଇମ୍ ରେଷ୍ଟରେ ଛାଡ଼ିଦେବେ। ସେପଟ ସାଇଡ଼୍ କିଛି ଆଳୁ ସିଝେଇ ତାକୁ ଥଣ୍ଡା କଲା ପରେ ତା ଚୋପା ସବୁ ଛଡ଼େଇ ନେବା। ଚୋପା ଛଡ଼େଇ ନେଲା ପରେ ଆଳୁକୁ ଆଳୁ ମ୍ୟାସରରେ ମ୍ୟାସ୍ କରିଦେବା ବା ଚକୁଟି ଦେବା ବହୁତ ଭଲସେ, ଯେମିତି ମ୍ୟାସ୍ ହେଇଯିବ। ଦେଖନ୍ତୁ, ମୋତେ ଏଇ ଆଳୁ ମ୍ୟାସର ବହୁତ ହେଲ୍ପ କରୁଛି ଆଳୁ ଚକଟିବାରେ। ତାୱା ବସେଇ ଟିକେ ତେଲ ଗରମ କରିନେବେ। ସେଥିରେ ଟିକେ ଜିରା, ଏଇ ପିନଟ୍କୁ ମୁଁ ଟିକେ କ୍ରସ୍ କରିନେଇଥିଲି, ଯେମିତି ଖାଇଲା ବେଳେ ତା'ର ଫ୍ଲେଭରଟା ସବୁଆଡ଼େ ରହିବ। ଆଉ ତା ଭିତରେ କିଛି ଖିସମିସ୍ ବି ପକାଇ ଦେଇଥିଲି, ଯେମିତି ତା'ର ମିଠା ଆଉ ଟିକେ ଲୁଣ ଦୁଇଟା ଯାକର ଟେଷ୍ଟ ବାଲାନ୍ସ ହେବ। ତାପରେ ଆମେ ଚକଟି ଥିବା ଆଳୁ ସେଇଥିରେ ପକାଇଦେବା। ପକାଇଲା ପରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ସେଇଥିରେ ପକାଇ ଦେଇ ବହୁତ ଭଲସେ ମ୍ୟାସ୍ କରିନେବେ। ଏପଟେ ଆମେ ଆଳୁକୁ ଛାଡ଼ିଦେବା, ସେ ଟିକେ ସମୟ ଥଣ୍ଡା ହେବ। ଏପଟେ ଆମେ ଅଟା ଯେଉଁ ଦଳିଥିଲୁ, ସେଇଟା ଛୋଟ ଛୋଟ ଗୋଲା କରି ବେଲି ନେବେ। ମୁଁ ତ ଫାଷ୍ଟ ସବୁତକ ଏକା ସାଙ୍ଗରେ ଗୋଟେ ପରେ ଗୋଟେ ଦେଇ ବେଲିକି ଗୋଟେ ଥାଳିରେ ରଖିଦେଇଥିଲି। ତାପରେ ଏପଟେ ତେଲରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଆମେ ଗୋଟେ ଏମିତି ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଟା ହିଁ ସେ ଲେୟର୍ର ସିକ୍ରେଟ୍। ଏମିତି ଗୋଟେ ପରେ ଗୋଟେ ସିଟ୍ ବିଛେଇକି ଗୋଟେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଟିକେ ସେ ବ୍ୟାଟର୍କୁ ଆମେ ଦେଇଦେବା। ଦେଲା ପରେ ତା ଉପରେ ଗୋଟେ ପରେ ଗୋଟେ ରଖିଦେବା। ରଖିଦେଲା ପରେ ଲାଷ୍ଟରେ ଲାଷ୍ଟ ସିଟ୍ ଯେଉଁଟା ଥିବ, ତା ଉପରେ ଆମେ ଶୁଖା ଅଟା ପକାଇବା ବା ମଇଦା ପକାଇବା। ଦେଖନ୍ତୁ, ପକାଇଲା ପରେ ଏମିତି ତାକୁ ଫୋଲ୍ଡ କରିନେବା, ଯେମିତି ଗୋଟେ ପକେଟ୍ ସେପ୍ର ହେଇଯିବ। ଏମିତି ତାକୁ ଚଉତି ନେବା ବହୁତ ଭଲସେ। ଯେଉଁଟା ବି ସାଇଜ୍ ହେଉନଥିବ, ତାକୁ ସାଇଡ଼୍ରୁ ଟିକେ ଟିକେ କୁଞ୍ଚି କୁଞ୍ଚି ଦେଇ ସାଇଜ୍ କରିକି ଏମିତି ପକେଟ୍ ବନେଇ ନେବା। ଏମିତି ପକେଟ୍ ବନେଇଲା ପରେ ତାକୁ ଆମେ ଏମିତି ବେଲିକି ସ୍କୋୟାର ସେପ୍ରେ ବନେଇଦେବା। ସ୍କୋୟାର ସେପ୍ରେ ବନେଇଲା ପରେ ତା ସାଇଡ଼୍ରେ ଯେଉଁ ବାହାରିଥିବ, ସେଗୁଡ଼ା ଆମେ ଟିକେ ସାଇଜ୍ କରିକି କାଟିଦେବା। କାଟିଦେଲେ ଆକ୍ଚୁଆଲି ତା'ର ଯେଉଁ ଲେୟର୍ଟା ସେତେବେଳେ ଫିଟିବ। ଏମିତି ମୁଁ ଏଇ ସିଟ୍ଟା ତିନି ତିନିଟା ଏମିତି କାଟିକି ନଅ ପିସ୍ ବନେଇ ଦେଇଥିଲି ରୋ କଲମରେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ଆମେ ସେ ପେଟିସ୍ ବନେଇବା। ତା ମଝିରେ ଆଳୁ ଦେଇକି ସାଇଡ଼୍ରେ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଦବେଇ ଦେବା। ପୁରା ସାଇଡ଼୍ରୁ ଦବେଇବେନି, ଟିକେ ରଖିକି ଦବେଇବେ। ହେଲେ ତା'ର ଯେଉଁ ଲେୟର୍ ଗୁଡ଼ାକ ଫିଟିବ ନା, ସେଇଟା ଆମକୁ ଦେଖେଇବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖେଇ ଦେଉଛି। ସାଇଡ଼୍ରେ ପାଣି ଦେଇଦେବା। ହେଲେ ପାଣି ଦେଲେ ସେ ତାକୁ ଲାଗିକି ରହିବ, ଦୁଇପଟ ସାଇଡ଼୍ ଲାଗିବାରେ ହେଲ୍ପ କରିବ। ଏମିତି ତାକୁ ଦବେଇ ନେବେ। ଦେଖନ୍ତୁ, ମୁଁ ଟିକେ ଛାଡ଼ିକି ଦବଉଛି ତାକୁ। ଯେମିତି ସାଇଡ଼୍ରୁ ଟିକେ ଛାଡ଼ିଦେବେ, ହେଲେ ତା'ର ଯେତେବେଳେ ଲେୟର୍ ଗୁଡ଼ାକ ଫିଟିବ, ସେତେବେଳେ ଆମକୁ ସେଇଟା ଯେମିତି ଲେୟର୍ ଲେୟର୍ ଗୁଡ଼ାକ ଦେଖାଯିବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ, ବହୁତ କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଠି ଗୋଟେ ପରେ ଗୋଟେ ସବୁତକ ବନେଇ ନେବା। ମୋର ଏଇଠି ପେଟିସ୍ ବନେଇବା ରେଡ଼ି ହେଇଯାଇଛି। ଏପଟେ ସାଇଡ଼୍ ଗୋଟେ କଢ଼େଇରେ ତେଲ ବହୁତ ଗରମ ନଥିବ କି ବହୁତ ଥଣ୍ଡା ନଥିବ, ମିଡ଼ିୟମ୍ ଅଏଲ୍ରେ ଆମେ ତାକୁ ପକାଇବା। ପକାଇଲା ପରେ ଦେଖନ୍ତୁ, ସେଇଠି ଗୋଟେ ପରେ ଗୋଟେ ଫିଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ ତ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ ଲେୟର୍ ବାଇ ଲେୟର୍ ଫିଟି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି। ଦେଖନ୍ତୁ, ଏଇଠି ମୋ ପେଟିସ୍ ବନିଗଲାଣି। କେତେ ସୁନ୍ଦର ତା'ର କଲର୍ ଆସିଛି, କେତେ ସୁନ୍ଦର ଦେଖାହେଉନି? ଏଇଠି ଆମ ପେଟିସ୍ ବନିକି ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ ଖଜିର ଚଟଣି ସହିତ କି ଟମାଟୋ ସସ୍ ସହିତ ତାକୁ ଖାଇପାରିବା। ଆପଣମାନେ ଏଇ ରେସିପିଟି ଘରେ ବନାନ୍ତୁ। ଆମ ରେସିପିଟି କେମିତି ଲାଗିଲା ମୋତେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍